ପିଲାମାନେ ମୋ ଭଏସ୍ ଯଦି ତୁମମାନଙ୍କୁ ସବୁ କ୍ଲିଅରଲି ଶୁଭୁଛି ତାହେଲେ କମେଣ୍ଟ ବକ୍ସରେ ଟିକେ ୟେସ୍ ଟାଇପ୍ କର ଚାଟ୍ ବକ୍ସରେ। ଠିକ୍ ଅଛି ପିଲାମାନେ, ପିଲାମାନେ ତ ସବୁ ଜଏନ୍ କରୁଛନ୍ତି ବିଭିନ୍ନ ଜାଗାରୁ ଓଡ଼ିଶାର, ତ ମୁଁ ଆଶା କରୁଛି ପିଲାମାନେ ତୁମମାନେ ସବୁ ଆଜି ସମସ୍ତେ ବର୍ତ୍ତମାନ ରେଡ଼ି ରାଇଟ୍ କ୍ଲାସ୍ କରିବାକୁ। ଏଇଟାକୁ ଆଉ ଥରେ ଟିକେ ଫଲୋ କରିବ ସମସ୍ତେ, ଯେ କମେଣ୍ଟ ବକ୍ସରେ ଯେତେବେଳେ ପ୍ରଶ୍ନ ପଚରାଯିବ ଯେମିତି ପଚାରିଲି ସେଇ ଅନୁସାରେ ତୁମେ ତୁମର ଆନ୍ସର୍ ଦେବ, ଅଯଥା ଚାଟିଂ କରିବନି, ଆଉ ନୋଟ୍ ବନା ବସିକି ଯେତେବେଳେ ପଢ଼ିଲା ବେଳେ, କିମ୍ବା ଯଦି ନ ବନେଇ ପାରୁଛ କିଛି ଅସୁବିଧା ନାହିଁ, ତ କ୍ଲାସ୍ ସରିଲା ପରେ ଆମେ ଭିଡ଼ିଓଟିର ଲିଙ୍କ ତୁମକୁ ସେୟାର କରିଦେବୁ ୟୁଟ୍ୟୁବରେ, ତୁମେ ତାକୁ ରିପିଟ୍ କର, ଆଉ ଥରେ ଦେଖ, ନୋଟ୍ ବନାଅ, ବାସ୍ ଇଏ କର। ଓକେ ଠିକ୍ ଅଛି। ମୋନେରା ମୋନେରା ମାନେ ପ୍ରୋକାରିଓଟ୍ସ, ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି କିମ୍ବା କୋଷ ଅଙ୍ଗିକା ନଥାଏ। ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ନୀଳହରିତ ଶୈବାଳ ପରି ସ୍ୱଭୋଜୀ ବା ଅଟୋଟ୍ରଫ୍ ହୋଇପାରନ୍ତି, କିମ୍ବା ବ୍ୟାକ୍ଟେରିଆମାନଙ୍କ ପରି ପରଭୋଜୀ ବା ହେଟେରୋଟ୍ରଫ୍ ହୋଇପାରନ୍ତି। କିଛି ବ୍ୟାକ୍ଟେରିଆଙ୍କ କୋଷ ଭିତ୍ତି ନଥାଏ, ମାଇକୋପ୍ଲାଜମ୍ ଏହି ଶ୍ରେଣୀର ଅନ୍ତର୍ଭୁକ୍ତ। ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଏବେ ଆମେ ଯାହା ବି ପଢ଼ିବା କିଙ୍ଗଡମ୍ ଉପରେ ମନ ରଖିଥାଅ, ଆକୁ ତୁମେ ଭଲସେ ମନେ ରଖିବାକୁ ଚେଷ୍ଟା କରିବ। ଓକେ, ଆଉ ଗୋଟେ କମ୍ପାରିଜନ୍ କରି ମନେ ରଖିବା, ତ ବହିରେ ସେ ମେଞ୍ଚାଇ କରିକି ଦେଇଛି, ଆମେ ତାକୁ ପୁରା ଷ୍ଟ୍ରକ୍ଚର୍ ୱେରେ ଏଇଟା ବୁଝିବାକୁ ଚେଷ୍ଟା କରିଛୁ ଯେ ମୋନେରା ହେଉଛି ଏକକୋଷୀୟ ପ୍ରୋକାରିଓଟ୍। ମୁଁ ବର୍ତ୍ତମାନ ପୂର୍ବରୁ କହିଥିଲି ଏଇଟା ହେଉଛି ଏକକୋଷୀୟ ପ୍ରୋକାରିଓଟ୍, ତ ଏମାନଙ୍କ ନିର୍ଦ୍ଦିଷ୍ଟ କୋଷ ବା କୋଷ ଅଙ୍ଗିକା ନଥାଏ। ଓକେ, ଏଇଟା ସବୁ ଏକକୋଷୀ ପ୍ରାଣୀ। ଏମାନଙ୍କୁ କ'ଣ, ଆମର ଖାଦ୍ୟ ଗ୍ରହଣ ପ୍ରଣାଳୀ, ତ ଖାଦ୍ୟ ଗ୍ରହଣ ପ୍ରଣାଳୀ ଅନୁସାରେ ଏମାନଙ୍କୁ ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଗୋଟେ ହେଉଛି ସ୍ୱଭୋଜୀ ଆଉ ଗୋଟେ ପରଭୋଜୀ। ସ୍ୱଭୋଜୀ କ'ଣ ନା, ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ ତାକୁ ସ୍ୱଭୋଜୀ ବୋଲି କହୁଛେ। ଓକେ, ଯେମିତିକି ନୀଳ ହରିତ ଶୈବାଳ, ଏମାନେ ଆଲୋକ ଶ୍ଲେଷଣ ମାନେ ଲାଇଟ୍ର ଉପସ୍ଥିତିରେ ଏମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି, ଏମାନେ ଉଦ୍ଭିଦ ଭଳିଆ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି, ସେଇଥିପାଇଁ ଏମାନଙ୍କୁ ସ୍ୱଭୋଜୀ କୁହାଯାଏ। ତା ଉଦାହରଣ ଭଲସେ ମନେ ରଖିବ, ନୀଳହରିତ ଶୈବାଳ, ତ ନୀଳହରିତ ଶୈବାଳ ହେଉଛି କ'ଣ, ମୋନେରା ଶ୍ରେଣୀର ଅନ୍ତର୍ଭୁକ୍ତ ଏକକୋଷୀ ପ୍ରାଣୀ, ଯେଉଁଟାକି ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ପରଭୋଜୀରେ କେଉଁମାନେ ଆସିଲେ, କିଛି ବ୍ୟାକ୍ଟେରିଆ କୋଷଭିତ୍ତି ପରଭୋଜୀ ଆସିଲେ ତୁମର ବ୍ୟାକ୍ଟେରିଆ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତ ସେମାନେ ଅନ୍ୟ ଜୀବ ଉପରେ ନିର୍ଭର କରି ସେମାନଙ୍କର ଖାଦ୍ୟ ପ୍ରସ୍ତୁତ ବା ଖାଦ୍ୟ ନିଅନ୍ତି। ଏମାନଙ୍କର କିଛି କିଛି ବ୍ୟାକ୍ଟେରିଆ କୋଷ ଭିତ୍ତି ମଧ୍ୟ ନଥାଏ, ଏଇଟା ଆସିଲା ତୁମର ଏତିକି ଜିନିଷ। ଓକେ, ତ କ୍ଲିଅର ବର୍ତ୍ତମାନ ମନେରା ଉପରେ। ତାପରେ ଆସିଲା, ତ ଠିକ୍ ଅଛି, ତାହେଲେ ଆମେ ନେକ୍ସଟ ପ୍ରୋଟିଜ୍ଟା ପଢ଼ିବା ପୂର୍ବରୁ ଯେଉଁ ମନେରା ଉପରେ ଯେଉଁ ଜିନିଷ ଆମେ ପଢ଼ିଲେ, ମନେରାର ପ୍ରପର୍ଟିଜ୍ କ'ଣ, ତାର ଧର୍ମ କ'ଣ, ତାର ଉଦାହରଣ କ'ଣ ସବୁ, ତାହେଲେ ତା ଉପରେ ଗୋଟେ ବର୍ତ୍ତମାନ ପ୍ରଶ୍ନ ଆମେ କରିଦେବା, ତ ପ୍ରଶ୍ନ କଲେ ତୁମର ପୁରା କ୍ଲାରିଟି ହୋଇଯିବ। ଓକେ ଠିକ୍ ଅଛି ପିଲାମାନେ, ପ୍ରଶ୍ନଟି ହେଉଛି, ଏହି ବର୍ଗର ଜୀବମାନେ ସାଧାରଣତଃ ସମସ୍ତ ଏକକୋଷୀୟ ଏବଂ ନେଷ୍ଟି ଝିଲ ବିହୀନ ହୋଇଥିବା ପ୍ରୋକାରିଓଟ୍, ଏହି ବର୍ଗର ନାମ କ'ଣ। ଦେଖ ପିଲାମାନେ, ଏଇ ଯେଉଁ ମୋନେରା ଉପରେ ବର୍ତ୍ତମାନ ମୁଁ କଲି, ତୁମର କୋଶ୍ଚିନ୍ ଏଇଭଳିଆ ପଚାରିବ, ବୁଲେଇ ବାଙ୍କେଇ ପଚାରିବ, ତ ତାର ସିଏ ସେଇଥିପାଇଁ ମୁଁ କ'ଣ ରଖୁଛି ନା, ତାର ଯେଉଁ ଧର୍ମ ଆମେ ପଢ଼ିଲେ ଏକକୋଷୀୟ ନେଷ୍ଟି ଝିଲି ନଥାଏ, ଏମାନେ ହେଉଛନ୍ତି ପ୍ରୋକାରିଓଟ୍, ତ ଏଇ ତିନିଟା ଟର୍ମ ମୁଁ ଜାଣିପାରିବ ଯେ ଆମେ ଡେଫିନାଇଟଲି କାହା ବିଷୟରେ କଥା ହେଉଛେ, କାହା ବିଷୟରେ କଥା ହେଉଛେ, ଏ ବି ସି ଆଉ ଡି, ତ ଏଇଟା ହେଉଛି ଗୋଟେ କାହାର ଫଟୋ ନା, ଏଇଟା ହେଉଛି ଗୋଟେ ବ୍ୟାକ୍ଟେରିଆର ଫଟୋ। ଓକେ, ତ ବ୍ୟାକ୍ଟେରିଆ ଫଟୋ ମାନେ ଏଇଟା ଡେଫିନାଇଟଲି କାହାର ଉଦାହରଣ, ସି, ଦ୍ୟାଟ୍ ଇଜ୍ ମୋନେରା। ଓକେ, ତ ମୋନେରାର କ'ଣ କ'ଣ ସବୁ ତୁମେ ମନେ ରଖିବ, ଏଇ ଜିନିଷଗୁଡ଼ା ଭଲସେ ମନେ ରଖିବ, ଯେ ଏଇ ଡାଟାରୁ ତୁମେ ଜାଣିପାରିବ ଯେ ଏଇଟା ଆମେ କାହା ବିଷୟରେ କଥା ହେଉଛେ, ଏମାନେ ହେଉଛି ଏକକୋଷୀ ନେଷ୍ଟି ଝିଲି ବିହୀନ ଏବଂ ଏମାନେ ହେଉଛନ୍ତି ପ୍ରୋକାରିଓଟ୍ ଏକକୋଷୀ। ଉଦାହରଣ ହେଉଛି ବ୍ୟାକ୍ଟେରିଆ, ତାପରେ ଆସିଲା ନୀଳହରିତ ଶୈବାଳ, ଏମାନେ ହେଉଛି ତାର ଉଦାହରଣ। ଓକେ, ଏଇ ବର୍ଗର ନାଁ ହେଉଛି ମୋନେରା ବୋଲି, କ୍ଲିଅର? ଓକେ ଠିକ୍ ଅଛି, ଆଉ ଗୋଟେ ବର୍ତ୍ତମାନ ପ୍ରଶ୍ନ କରିବା। ଠିକ୍ ଅଛି, ମୁଁ ଆଶା କରୁଛି ପିଲାମାନେ ଏଇ ପ୍ରଶ୍ନର ଆନ୍ସର୍ ସମସ୍ତ ପିଲା, ଏଭ୍ରି ଷ୍ଟୁଡେଣ୍ଟ ଯେଉଁମାନେ କି ବର୍ତ୍ତମାନ ମୋ କ୍ଲାସ୍ ନେଉଛନ୍ତି, ସେମାନେ ଆନ୍ସର୍ ଠିକ୍ ଦେବା ଦରକାର। ଯଦି ତୁମେ ଠିକ୍ ଦେବ, ତାହେଲେ ମୁଁ ଭାବିବି ଯେ ତୁମମାନେ ମୋ କ୍ଲାସ୍କୁ ଠିକ୍ରେ ଶୁଣୁଛ, ନହେଲେ ତୁମେ ଠିକ୍ରେ ଶୁଣୁନ। ଓକେ, ତ ପ୍ରଶ୍ନଟି ହେଉଛି, କେଉଁ ଉକ୍ତିଟି ମୋନେରା ବର୍ଗ ନିମନ୍ତେ ଠିକ୍? ତ ଏଇ ଯେଉଁ ଏଇବାଲା ପ୍ରଶ୍ନଟା, ଏଇଟା ହେଉଛି ତୁମର ପିଲାମାନେ ଗୋଟେ ଲଙ୍ଗ୍ ଟାଇପ୍ ଭଳିଆ କ୍ୱେଶ୍ଚିନ୍। ଓକେ, ତ ଏଇଭଳିଆ ପ୍ରଶ୍ନ ତୁମେ ଯେତେବେଳେ ଆପ୍ରେ ଦେଖିବ, ଆପ୍ରେ ତୁମକୁ ଏଇଭଳିଆ ପ୍ରଶ୍ନ ବହୁତ ଆସିବ। ଓକେ, ଏଇଟା ହେଉଛି ଟିକେ ଆନାଲିଟିକାର କ୍ୱେଶ୍ଚିନ୍, ଏମିତି ନୁହେଁ ଯେ ତୁମେ ଆସିଲ ଢାବା ମାରିଦେଲ। ଓକେ, ପ୍ରଶ୍ନଟି ହେଉଛି, ମୋନେରା ପାଇଁ କେଉଁଟା ଠିକ୍? ପ୍ରଥମେ ହେଲା, ଏମାନଙ୍କର ନିର୍ଦ୍ଦିଷ୍ଟ ନେଷ୍ଟି କିମ୍ବା କୋଷ ଅଙ୍କା ନଥାଏ। ବି ହେଉଛି, ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ୍,
ସି ହେଉଛି ଖାଦ୍ୟ ଗ୍ରହଣ ପ୍ରଣାଳୀ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ କିମ୍ବା ପରଭୋଜୀ ହୋଇଥାନ୍ତି। ଦେଖିବା କେଉଁମାନଙ୍କର ଆନ୍ସର ଠିକ୍ ଅଛି, ତାହେଲେ ଏଇଟାକୁ ତୁମେ ଏ ବି ସି ଡି ଅପ୍ସନ୍ ନେଇପାର। ଏ ବି ସି ଡି, ତାହେଲେ ଏ ଅସୁଛି, ଏ ହେଉଛି କେବଳ ଏ, ବି ହେଉଛି କେବଳ ବି, ସି ହେଉଛି କେବଳ ସି, ଡି ହେଉଛି ଏ ପ୍ଲସ୍ ବି ପ୍ଲସ୍ ସି। ଓକେ, ତୁମେ ତିନିଟା ଯାକ ଅପ୍ସନ୍ ଠିକ୍। ଦେଖିବା କେଉଁମାନେ ରାଇଟ୍ ଆନ୍ସର ଦେଉଛ। ବହୁତ ଆନ୍ସର ଆସୁଛି ସାର୍, ଡି, ଅଲ୍, ଏ ବି ସି। ଓକେ, ଓନ୍ଲି ବି, ଓନ୍ଲି ଡି। ଓକେ, ଠିକ୍ ଅଛି। ତ ବିଭିନ୍ନ ପ୍ରକାର ଆନ୍ସର ଆସୁଛି। ତ ଯେଉଁ ପିଲାମାନେ ଆନ୍ସରକୁ ଡି ମାରିଛନ୍ତି ବା ଏ ପ୍ଲସ୍ ବି ପ୍ଲସ୍ ସି ବା ଅଲ୍ ଆନ୍ସର ମାରିଛନ୍ତି, ଦେ ହାଭ୍ ଗିଭିନ୍ ଦ କରେକ୍ଟ ଆନ୍ସର, କଂଗ୍ରାଚୁଲେସନ୍। ତାମାନେ ତୁମେମାନେ ମୋନେରାର ପ୍ରପର୍ଟିଜ୍ ଭଲସେ ଫୋକସ୍ଲି ମନ ଧ୍ୟାନ ଦେଇକି ଶୁଣିଛ, ସେଇଥିପାଇଁ ଏ ଆନ୍ସର କ୍ୱେଶ୍ଚିନ୍ର ଆନ୍ସର ତୁମେ କରେକ୍ଟଲି ଦେଇପାରିଲ। ଓକେ, ତ ତିନିଟା ଜିନିଷ ହେବ, ଆର ନେଷ୍ଟି କିମ୍ବା କୋଷସଂଖ୍ୟା ନଥାଏ। ଏଇଟା ହେଉଛି ଏକକୋଷୀ ପ୍ରୋକାରିଓଟ୍, ଏବଂ ଏମାନେ ଖାଦ୍ୟ ପ୍ରଣାଳୀ ଅନୁସାରେ ଦୁଇ ଭାଗରେ ବିଭକ୍ତ, ଗୋଟେ ସ୍ୱଭୋଜୀ ଆଉ ଗୋଟେ ହେଉଛି ପରଭୋଜୀ। ସ୍ୱଭୋଜୀର ଉଦାହରଣ ହେଉଛି ନୀଳ ଶୈବାଳ, ଏବଂ ପରଭୋଜୀ ହେଉଛି କ'ଣ ତୁମର ଉଦାହରଣ ଦେଖିଲେ ବ୍ୟାକ୍ଟେରିଆ। କ୍ଲିୟର? ଓକେ, ଠିକ୍ ଅଛି। ତାହେଲେ ବର୍ତ୍ତମାନ ଆମେ ମୋନେରା ବିଷୟରେ ପଢ଼ିଲେ, ନେକ୍ସଟ ହେଉଛି କ'ଣ ପ୍ରୋଟିଷ୍ଟା। ତାହେଲେ ପ୍ରୋଟିଷ୍ଟା ବିଷୟରେ ପଢ଼ିବା। ପ୍ରୋଟିଷ୍ଟା ଏମିବା, ପାରାମେସିୟମ, ପ୍ଲାସ୍ମୋଡିୟମ, ଡାଇଆଟମ୍ ଏବଂ ୟୁଗ୍ଲିନା ଇତ୍ୟାଦି ପ୍ରୋଟିଷ୍ଟାର ଅନ୍ତର୍ଗତ। ପିଲାମାନେ ଏଇ ଉଦାହରଣଟାକୁ ମନେ ରଖ, ଭଲସେ ମନେ ରଖିବ। କାହିଁ କହୁଛି, ପରୀକ୍ଷାରେ ଭେରି ସିମ୍ପଲ ସେ କ'ଣ ପଚାରିବ ନା, କିଛି ପଚାରିଥିବ, ଗୋଟେ କ୍ୱେଶ୍ଚିନ୍ ଦେଇଥିବ ଯେ ଏମିବା, ପାରାମେସିୟମ, ପ୍ଲାଜ୍ମୋଡିୟମ, ତାପରେ ଦେଇଥିବ ବ୍ୟାକ୍ଟେରିଆ, ଆ ଭିତରୁ କେଉଁଟା ତୁମର ପ୍ରୋଟିଷ୍ଟାର ଅନ୍ତର୍ଭୁକ୍ତ ନୁହେଁ। ତ ସେଇଥିପାଇଁ ଏ ଯେଉଁ ଉଦାହରଣ ସହିତ ଆମେ ତାର ଫଟୋ ବି ଦେଇଛୁ। ଦେଖ, ଏମିବାଟା ଦେଖିପାରୁଛ କେମିତି ଫଟୋ ହେଇଛି, ପାରାମେସିୟମ କଣ୍ଟା କଣ୍ଟା ବାହାରିଛି, ପ୍ଲାଜ୍ମୋଡିୟମ ତୁମର ଏଇଟା ତାର ଏଇଠି ଫଟୋ, ଡାଇଆଟମ୍ ଏଇଟା ଫଟୋ, ଏଇଟା ହେଉଛି ୟୁଗ୍ଲିନା। ତ ଏମାନେ ହେଉଛନ୍ତି ପ୍ରୋଟିଷ୍ଟା ଶ୍ରେଣୀର ବା ପ୍ରୋଟିଷ୍ଟା ବର୍ଗର ଅନ୍ତର୍ଭୁକ୍ତ, ଏମାନଙ୍କ ନାଁଟା ଭଲସେ ମନେ ରଖିବ। ଏମାନେ ହେଲେ ଏକକୋଷୀୟ ୟୁକାରିଓଟ୍ସ। ତ ଏଇଟା ଆମେ ପୂର୍ବରୁ ବର୍ତ୍ତମାନ ପଢ଼ିଲେ, ଏମାନେ ଏକକୋଷୀ, ମନେ ରଖିଥାଉ, ଏମାନେ ଏକକୋଷୀ କିନ୍ତୁ ବହୁକୋଷୀୟ ବା ୟୁରୋକାରିଓଟ୍, ୟୁକାରିଓଟ୍ ଏକକୋଷୀ କିନ୍ତୁ ବହୁକୋଷୀୟ। କିନ୍ତୁ ପୂର୍ବରୁ ଆମେ ଯେଉଁ ପଢ଼ିଲେ ମୋନେରା ହେଉଛି କ'ଣ, ମୋନେରା ଏକକୋଷୀ କିନ୍ତୁ ବହୁକୋଷୀୟ ନୁହଁ, ସେଇଟା ହେଉଛି ଏକକୋଷୀୟ, ଏକକୋଷୀ ୟୁକାରିଓଟ୍, ସରି ପ୍ରୋକାରିଓଟ୍ ଥିଲା। ତ ପ୍ରୋଟିଷ୍ଟା ହେଉଛି ଏକକୋଷୀ କିନ୍ତୁ ୟୁକାରିଓଟ୍। ଏମାନଙ୍କର ବ୍ୟବସ୍ଥିତ ନ୍ୟଷ୍ଟି ଓ ଅଙ୍ଗିକା ତ ଥାଏ, ତା ସହିତ ପାରାମେସିୟମର ସିଲିଆ, ୟୁଗ୍ଲିନାର ଫ୍ଲାଜେଲା ଓ ଏମିବାର କୁଟପାଦ ବା ସୁଡ଼ପଡ଼ିଆ ପରି ଚଳନ ଅଙ୍ଗିକା ମଧ୍ୟ ଥାଏ। ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଆମେ ଯେଉଁ ବର୍ତ୍ତମାନ ପ୍ରୋଟିଷ୍ଟା ଭିତରେ ପଢ଼ୁଛେ, ଉଦାହରଣ ହେଉଛି ପାରାମେସିୟମ। ପାରାମେସିୟମଟା ସାଧାରଣ ଦେଖିବାକୁ କ'ଣ ତୁମର କ'ଣ କହିଲ, ସ୍ଲିପର, ଚପଲ ଭଳିଆ। ଓକେ, ତୁମେ ଦେଖିପାରୁଛ ଚାରିପଟେ ଯେଉଁ କଣ୍ଟା କଣ୍ଟା ବାହାରିଛି ତାକୁ ସିଲିଆ ବୋଲି କୁହନ୍ତି। ତ ସିଲିଆ ବେସିକାଲି ସେଇଟା ଏମିତି ହଲୁଥାଏ ସବୁବେଳେ, ଓକେ ସିଲିଆଟା। ତ ସେମାନଙ୍କ ଆକୁ ଆମେ ତାଙ୍କ ଚଳନ ଅଙ୍ଗ ବୋଲି ବି କହିପାରିବା, ଚଳନ ଅଙ୍ଗ ମାନେ ଆମ ଏମିତି ଗୋଡ଼। ତ ସେମାନେ ଏଇ ଆରି ସାହାଯ୍ୟରେ ସେମାନେ ଚଲାବୁଲା କରିପାରନ୍ତି। ଓକେ, ତାପରେ ହେଉଛି ୟୁଗ୍ଲିନା, ଦେଖିପାରୁଛ ନିଶ ଭଳିଆ ବାହାରିଛି ୟୁଗ୍ଲିନାର। ଓକେ, ତ ସେଇଟା ବି ଗୋଟେ ଚଳନ ଅଙ୍ଗ, ସେଇଟା ସମୟ ଏମିତି ହଲୁଥାଏ ସବୁବେଳେ। ତାପରେ ନେକ୍ସଟ ହେଉଛି ଏମିବା, ତୁମେ ଦେଖିପାରୁଛ ଏମିବା ଯେଉଁ ଏମିତି ସେମିତି ତାରା ଭଳିଆ ଏମିତି ସେମିତି ହେଇଛି। ତ ସେଇ ଯେଉଁ ବଙ୍କା ବଙ୍କା ସରୁ ସରୁ ବାହାରିଛି ତାକୁ ଆମେ କୁଟପାଦ ବୋଲି କହନ୍ତି ଏମିବାର। ତ ଏମାନଙ୍କର ଯେଉଁ ପ୍ଲାଜ୍ମୋଡିୟମ, ୟୁଗ୍ଲିନା, ଏମିବା, ଏମାନଙ୍କର ସବୁ ହେଉଛି ଚଳନ ଅଙ୍ଗ କେଉଁଟା ନା, ପାରାମେସିୟମର ଚଳନ ଅଙ୍ଗ ହେଉଛି ସିଲିଆ, ୟୁଗ୍ଲିନା ଚଳନ ଅଙ୍ଗ ହେଉଛି କ'ଣ ଫ୍ଲାଜେଲା, ଏମିବାର ଚଳନ ଅଙ୍ଗ ହେଉଛି କୁଟପାଦ। ଏଇଟା ଭଲସେ ମନେ ରଖିବ କାହାର କେଉଁଟା ଚଳନ ଅଙ୍ଗ। ଓକେ, ଏମାନଙ୍କର ଏମାନେ ମଧ୍ୟ ସ୍ୱଭୋଜୀ ବା ପରଭୋଜୀ ଦୁଇ ପ୍ରକାର ହୋଇପାରନ୍ତି। ତାହେଲେ ଆମେ କ'ଣ ଦେଖିଲେ, ପ୍ରୋଟିଷ୍ଟା ଅଣ୍ଡରରେ କେଉଁ କେଉଁ ମାନେ ଆସୁଛନ୍ତି, ଏମିବା, ପାରାମେସିୟମ, ପ୍ଲାଜ୍ମୋଡିୟମ, ଡାଇଆଟମ୍, ଡାଇଆଟମ୍ ଏବଂ ୟୁଗ୍ଲିନା, ଏମାନେ ସବୁ ଏମାନଙ୍କ ନେଷ୍ଟିଟା ସୁସଂଗଠିତ, ସଂଗଠିତ ବା ନେଷ୍ଟି ହେଇଥାଏ, ଏବଂ ଅଙ୍ଗିକା ମାନ ଥାଏ, ଯେଉଁମାନେ ଅଙ୍ଗିକା ଆମେ କହିଲେ ଯେମିତି ସିଲିଆ ହେଉ, ଫ୍ଲାଜେଲା। ସିଲିଆ ହେଉଛି କାହାର ନା, ସିଲିଆ ହେଉଛି ତୁମର ପାରାମେସିୟମର, ଫ୍ଲାଜେଲା ହେଉଛି ୟୁଗ୍ଲିନାର, ଆଉ ଏମିବାର ହେଉଛି କୁଟପାଦ, ଏମାନଙ୍କ ସବୁ ଅଙ୍ଗିକା। ଏମାନେ ସ୍ୱଭୋଜୀ ବା ପରଭୋଜୀ, ସ୍ୱଭୋଜୀ ପରଭୋଜୀ କ'ଣ, ଯେମିତି ଆମେ ଆଲୋଚନା କଲେ କିଛି କିଛି ଅଛନ୍ତି ସେମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି, ଆଉ କିଛି କିଛି ଖାଦ୍ୟ ପାଇଁ ଅନ୍ୟ ଜୀବ ବା ପ୍ରାଣୀଙ୍କ ଉପରେ ସେମାନେ, ଉଦ୍ଭିଦ ଉପରେ ସେମାନେ ନିର୍ଭର କରନ୍ତି। ଓକେ, ଏକକୋଷୀ ଶୈବାଳ ଡାଇଆଟମ୍ ହେଉଛି ସ୍ୱଭୋଜୀ ଓ ଏମିବା, ପ୍ଲାସ୍ମୋଡିୟମ, ପାରାମେସିୟମ,
ଇତ୍ୟାଦି ପ୍ରୋଟୋଜୋଆ ହେଉଛନ୍ତି ପରଭୋଜୀର ଅନ୍ତର୍ଗତ। ତାହେଲେ ପିଲାମାନେ ଏଇଠି ଟିକେ ଲକ୍ଷ୍ୟ କର, ଆମେ କହିଲେ ପ୍ରୋଟିଷ୍ଟା ହେଉଛି ଶୋଭଜୀବୀ ଅଛନ୍ତି ପରଭୋଜୀ ଅଛନ୍ତି, ତାହେଲେ କେଉଁମାନେ ଶୋଭଜୀ? ଯେତେବେଳେ ଦେଖ ଶୈବାଳ ନାଁ ଯେତେବେଳେ ଶୁଣିବ, ଶୈବାଳ ଯେମିତି ଆମେ ପୂର୍ବରୁ ପଢ଼ିଥିଲେ ଯେ ମୋନେରା ବର୍ଗରେ ନୀଳହରି ଶୈବାଳ ହେଉଛି ଶୋଭଜୀ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରେ। ତାହେଲେ ଏଇ ପ୍ରୋଟିଷ୍ଟା ଅଣ୍ଡରରେ ତୁମର ହେଉଛି ଡାଇଆଟମ୍, ଏକକୋଷୀ ଶୈବାଳ ଯିଏକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। କ୍ଲିଅରଲି ଏଇଟା ମନେ ରଖିବ, ସେଠି ନୀଳହରି ଶୈବାଳ ଶୋଭଜୀ କିନ୍ତୁ ସେ ମୋନେରା ଶ୍ରେଣୀର ଅନ୍ତର୍ଭୁକ୍ତ, ଏଠି ହେଉଛି ପ୍ରୋଟିଷ୍ଟା ଅଣ୍ଡରରେ ଶୋଭଜୀ ହେଉଛି କିଏ ନା ଏକକୋଷୀ ଶୈବାଳ, ଉଦାହରଣ ହେଉଛି ଡାଇଆଟମ୍। ପରଭୋଜୀ ଦେଖିଲେ ପ୍ରୋଟିଷ୍ଟା ଅଣ୍ଡରରେ ଯେଉଁମାନେ ପରଭୋଜୀ ଯେମିତିକି ଏମିବା, ପ୍ଲାସ୍ମୋଡ଼ିୟମ୍, ପାରାମେସିୟମ୍, ଏମାନେ ହେଉଛନ୍ତି ଆଦି ପ୍ରାଣୀ ବା ପ୍ରୋଟୋଜୋଆ ଶ୍ରେଣୀର ଅନ୍ତର୍ଭୁକ୍ତ, ଏମାନେ ହେଉଛନ୍ତି ପରଭୋଜୀ ଏବଂ ପ୍ରୋଟିଷ୍ଟା ବର୍ଗର। ସେଠି ଆମେ ଦେଖିଥିଲେ ମୋନେରାରେ କ'ଣ, ମୋନେରାରେ ଦେଖିଥିଲେ ଆମେ ଯେ ବ୍ୟାକ୍ଟେରିଆ, ବ୍ୟାକ୍ଟେରିଆ ହେଉଛି ଗୋଟେ ପରଭୋଜୀ ମୋନେରା ଶ୍ରେଣୀ ଅନ୍ତର୍ଭୁକ୍ତ, ଯିଏକି ଅନ୍ୟ ଜୀବ ଉପରେ କିମ୍ବା ଅନ୍ୟ ପ୍ରାଣୀ ଉପରେ ନିର୍ଭର କରେ ନିଜର ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ବା ଗ୍ରହଣ କରିବା ପାଇଁ। ତ ଏଇ କମ୍ପାରିଜନ୍ଟା ଟିକେ କ୍ଲିଅରଲି ମନେ ରଖିବ, ନହେଲେ ବାର ତମେ ଏଇ ଜିନିଷ କେବେ ମନେ ରହିବନି, ମୁଁ ଯେମିତି ବୁଝାଉଛି ସେଇଭଳିଆ କମ୍ପେୟାର କରିକରି ମନେ ରଖିବ। ଫଞ୍ଜାଇ ବା କବକ ମାନେ ପରଭୋଜୀ, ପଚାସଢ଼ା ଜୈବିକ ପଦାର୍ଥ ଉପରେ ଏମାନେ ନିର୍ଭର କରି ବଞ୍ଚିଥାନ୍ତି। ଏମାନଙ୍କୁ ମୃତଜୀବୀ ମଧ୍ୟ କୁହାଯାଏ। ଏକକୋଷୀ ଇଷ୍ଟ, ବହୁକୋଷୀ ଫିମ୍ପି, ଛତୁ, ପେନିସିଲିୟମ୍, ଆସ୍ପାରିଜିଲସ୍ ଇତ୍ୟାଦି ଫଞ୍ଜାଇ ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ପିଲାମାନେ ଏଇ ଯେଉଁ ଫଞ୍ଜାଇ ଶ୍ରେଣୀ କେଉଁ କେଉଁ ମାନେ ଅନ୍ତର୍ଭୁକ୍ତ, ଯେମିତିକି ଆମେ ଦେଖିଲେ ଛତୁ, ଇଷ୍ଟ, ତାପରେ ବହୁକୋଷୀ ଫିମ୍ପି। ତମେ ଲକ୍ଷ୍ୟ କରିଥିବ ପାଉରୁଟି ଉପରେ ଯେଉଁ ଫିମ୍ପି ବସୁଛି ସେଇଟା ହେଉଛି ଗୋଟେ ଫଞ୍ଜାଇ, ଫିମ୍ପି ଯେଉଁ ବସୁଛି। ପେନିସିଲିୟମ୍, ପେନିସିଲିୟମ୍ ଦେଖିଥିବ ସାଧାରଣତଃ ତମର, ତୁମେ ତମେ ଲକ୍ଷ୍ୟ କରିଥିବ ଦେଖି ତମେ କମଳା କେବେ ପୋଚା ହେବାର, କମଳା ଦେଖିଥିବ ଉପରେ ପୋଚା ହେଲା ପରେ ଧଳା ଧଳା ସମଥିଙ୍ଗ ଲାଗିଥାଏ ଗୋଟେ ଧଳା ଇଏ କରିକି, ସେଟା ହେଉଛି ପେନିସିଲିୟମ୍ କବକ ଭଳିଆ ଲାଗିଥାଏ। ଆସ୍ପରଜିଲସ୍, ଏ ନାଁ ଗୁଡ଼ା ସବୁ ମନେ ରଖିବେ, ନାଁଟା ହେଉଛି ଇମ୍ପୋର୍ଟାଣ୍ଟ, କାରଣ ଏଇ ଯେଉଁ ସାଇଣ୍ଟିଫିକ୍ ନେମିଂ ଗୁଡ଼ା ଆସ୍ପରଜିଲସ୍, ତାପରେ ଏକକୋଷୀ ଇଷ୍ଟ ବି ଅଛନ୍ତି, ବହୁକୋଷୀ ଫିମ୍ପି, ପେନିସିଲିୟମ୍, ଏମାନେ ହେଉଛନ୍ତି ଫଞ୍ଜାଇ ଶ୍ରେଣୀର ଅନ୍ତର୍ଭୁକ୍ତ। ଓକେ, ଏମାନେ ସବୁ ମୃତପଜୀବୀ ମାନେ କହି ଆଉ କିଛି ଫଞ୍ଜାଇ ଶୈବାଳମାନଙ୍କ ସହିତ ଏକାଠି ମିଶି ସହଜୀବିତା ପ୍ରଣାଳୀରେ ବସବାସ କରନ୍ତି। ସବୁଜ କଣା ଥିବା ଶୈବାଳ ଖାଦ୍ୟ ପ୍ରସ୍ତୁତ କରୁଥିବା ବେଳେ ଫଞ୍ଜାଇ ଚେର ସାହାଯ୍ୟରେ ଜଳ ସଂଗ୍ରହ କରେ ଓ ଭୂମି ଉପରେ ଶରୀରକୁ ଧରି ରଖିବାରେ ସାହାଯ୍ୟ କରେ। ଉଭୟ ପରସ୍ପର ଦ୍ୱାରା ଉପକୃତ ହୁଅନ୍ତି। ଏମାନେ ସାଧାରଣତଃ ଗଛର ଗଣ୍ଡି ଓ ପଥର ଉପରେ ଦେଖାଯାଇଥାନ୍ତି। ଏମାନଙ୍କୁ ଲାଇକେନ୍ କୁହାଯାଏ। ପିଲାମାନେ ଏଇଠି ଗୋଟେ ଜିନିଷ ଲକ୍ଷ୍ୟ କର, ଆମେ କହିଲୁ କି ଆମର ଉଦ୍ଭିଦ କ'ଣ କରେ, ଡାଇରେକ୍ଟଲି ସନ୍ଲାଇଟ୍ ନେବ, ଚେରରୁ ପାଣି ଜଳ ନେବ, ନ୍ୟୁଟ୍ରିଏଣ୍ଟ ଯାହା ବି ଦରକାର ତାକୁ ନେଇ ଖାଦ୍ୟ ପ୍ରସ୍ତୁତ କଲା। କିନ୍ତୁ ଏମିତି ଜୀବ ଅଛନ୍ତି ଯେଉଁମାନେ କି ସହଜୀବୀ, ମାନେ ଦୁଇ ଜଣ କୋଡ଼ିନେଟ୍ କରିକି ରୁହନ୍ତି। ଜଣଙ୍କର କାମ ହେଉଛି ଯେ ସେମାନେ ସାଧାରଣତଃ ଗଛର ଗଣ୍ଡି ଫଣ୍ଡି ଦେଖାଯାଆନ୍ତି, ଜଣଙ୍କର କାମ ହେଲା ସେ ଗଛ ତଳୁ କ'ଣ କ'ଣ ପାଣି ଫାଣି ପାଣି କଲେକ୍ଟ କରିବ, ଜଳ, ତାପରେ ଯାହା ବି ନ୍ୟୁଟ୍ରିଏଣ୍ଟ ନେବ। ଆଉ ଜଣ କାମ ହେଲା ସିଏ ସନ୍ଲାଇଟ୍ ପ୍ରେଜେନ୍ସରେ ଖାଦ୍ୟ ପ୍ରସ୍ତୁତ କରିବ। ଓକେ, ତ ଦୁଇ ଜଣ ମିଶିକି ଏଇଟା କରନ୍ତି। ତ ସେ ଉଦାହରଣ ହେଉଛି ଲାଇକେନ୍। ତ ଲାଇକେନ୍ ତମେ ଦେଖିଥିବ ସାଧାରଣତଃ କିଛି କିଛି ଗଛ ଉପରେ କିମ୍ବା ପଥର ଉପରେ ଏଇସବୁ ଜିନିଷ ଦେଖିବାକୁ ମିଳେ, ଛୋଟ ଛୋଟ ସବୁ ସେମାନେ ଥାଆନ୍ତି। ତ ସେମାନଙ୍କର କାମ ହେଉଛି ଏଇଆ। ଓକେ, ତ ସେମାନେ ଏଇଭଳି ଭାବରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ପରସ୍ପର ସହଯୋଗିତାରେ ବସବାସ କରୁଥିବାରୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବା ସିମ୍ବାୟୋସିସ୍ କୁହାଯାଏ। ତ ପିଲାମାନେ ଏଇ ଡେଫିନେସନ୍ଟା ମନେ ରଖିବ, ଫଞ୍ଜାଇ ଏବଂ ଆଲଜି, ତ ଦୁଇ ଜଣ ଏକାଠି ମିଶି ବସବାସ କରୁଥିବାରୁ ଏମାନଙ୍କ ଜୀବନଯାପନ ପ୍ରଣାଳୀକୁ ସହଜୀବିତା ବା ସିମ୍ବାୟୋସିସ୍ ବୋଲି କୁହାଯାଏ। ଓକେ, ତ ଉଦାହରଣ କେଉଁ କେଉଁ ମାନେ ସିମ୍ବାୟୋସିସ୍ ଜୀବନଯାପନ କରନ୍ତି, ଗୋଟେ ହେଉଛି ଫଞ୍ଜାଇ ଏବଂ ଆଲଜି, ଏମାନେ ଦୁଇ ଜଣ ଯାକ ନିହାତି ଦରକାର। ତ ଇଣ୍ଡିପେଣ୍ଡେଣ୍ଟଲି କେହି ରହିପାରିବେନି, ତ ଦୁଇ ଜଣ ଯାକ ଯେଉଁଠି ରୁହନ୍ତି ସହବାସରେ ବସବାସ କରନ୍ତି ତାକୁ ସହଜୀବିତା ବା ସିମ୍ବାୟୋସିସ୍ ବୋଲି କୁହାଯାଏ। ଲାଇକେନ୍ରୁ ବିଭିନ୍ନ ପ୍ରକାର ରଙ୍ଗ ପ୍ରସ୍ତୁତି ହୁଏ। ଲିଟମସ୍ ଏହାର ଏକ ଉଦାହରଣ। ଏହାଛଡ଼ା କେତେକ ଲାଇକେନ୍ ମସଲା ପ୍ରସ୍ତୁତିରେ, ଅତର ପ୍ରସ୍ତୁତିରେ, ଔଷଧ ପ୍ରସ୍ତୁତିରେ ମଧ୍ୟ ବ୍ୟବହୃତ ହୁଏ। ପିଲାମାନେ ଆମେ ତମେ ଦେଖିଥିବ ଯେ ଲାଇକେନ୍ ଆମେ ଯେତେବେଳେ
केमिस्ट्री दशम श्रेणी एटा पढ़ तुमने एसिड बेस चैप्टर रे, तो ये जो लिटमस पेपर तुम जी देखी थो लैबोरेटरी गोटे नील एवं नाली लिटमस पेपर आसे, तो लिटमस पेपरटा साधारणतः लाइकेन तैयारी होता है। ता सहित विभिन्न प्रकार मसला प्रस्तुति मसलार रंग प्रस्तुत करने लाइकेन को व्यवहार कराए। अतर मान जो किसी किसी अतर अच्छी सेंट जो आम व्यवहार करूचे ताकूर प्रस्तुति करने व्यवहार कराए, एवं विभिन्न प्रकार औषध तैयारी करने लाइकेन व्यवहार करा। यह मन रखे लाइकेन कौटी कौटी व्यवहार करें, लिटमस पेपर तैयारी में मसलार विभिन्न प्रकार रंग प्रस्तुति में अतर प्रस्तुति में औषध तैयारी व्यवहार कराए। पाने वर्तमान तो आम बहुत जिनस पढ़ले प्रोटीस्टा संबंध में, तेल चलो आप किसी बर्तमान प्रश्न करदे। तले वर्तमान जीबा क्वेश्चन नंबर 5, तो वर्तमान फटाफट आंसर दबो जो पिलांकर मन अच्छे आई होप कि से माने फटाफट आंसर दे पारिबो। तो प्रोटीस्टा पई निम्नक्त मध्यरु केउ उक्तिटि ठीक, ओके तो प्रोटीस्टा पई को उक्ति गुडका ठीक, देखिबा तो मु पढ़ी दउची जदि स्क्रीन रे ठीक न जणा पडुची। तले एमाने एककोशीय एवं यूकैरियोट एमानंकर नेष्टि एवं कोषसंख्या सहित सिलिया फ्लाजेला किंबा कूटपाद पर चलन अंगिका रही थाए, एमाने स्वभोजी बा परभोजी अटंती। देखिबा कहार आंसर ठीक आसुची, एटा ऑप्शन ए, ऑप्शन बी, ऑप्शन सी, ऑप्शन डी। पिला माने मु जेमिति कहिली सेमिति कंपैरिजन करि मन रखिबो, सो दैट कि मन रहिबो, नले बायोलॉजी ते टिके कोन कि टिके बहुत जिनस त मन रखिया पड़े घोसिबाक पड़े। तो सेतिपई बेस्ट ऑप्शन कौन केमी पढ़ले बायोलॉजीटा मन रार सिंपलर मेथड आम चाहू तुमन बताया। तो प्रथम देख आम पढ़ले बर्तमान प्रोटीस्टा, प्रोटीस्टा कौन पढ़ले एमाने एककोशीय बा यूकैरियोट, दैट इज क्लियर एमाने एककोशीय किंतु यूकैरियोट। जमीन मोनेरा पढ़ले मोनेरा हूँ कौन एककोशीय किंतु सी हूँ प्रोकैरियोट, ओके ताले एटा ऑप्शन एटा आईटा ठीक हम। तार ऑप्शन टू हूँ एमानंकर नेष्ठी एवं कोषसंख्या सहित किसी सिलिया थाए फ्लाजेला थाए कूटपाद थाए। आम देखिले एमानंकर नेष्ठी तो अच्छी ता सहित विभिन्न प्रकार कोष अंगिका जोटा कि चलन अंगिका सिलिया, सिलिया हूँ कहार सिलिया थिला जो प्लाज्मोडियम सिलिया, फ्लाजेला, फ्लाजेला हूँ आमर कौन आउ गोटे जो थिला तुम ईर तापर कूटपाद, कूटपाद हूँ एमिबार, ओके तो यही गुड़ाक से सब गोटे गोटे चलन अंग तमें से ही प्रोटीस्टा युव जिन ऑप्शन टूटा ठीक हम। तो ठीक से ही भाव में एम स्वभोजी आउ परभोजी, डेफिनेटली एमाने किसी किसी स्वभोजी जमी आम कहे डायटम जो एककोशी शैवाल जीए सी हूँ गोटे स्वभोजी। तो ठीक से ही भाव में पूर्व कौन देखते ना मोनेरा, मोनेरा स्वभोजी परभोजी, तो स्वभोजी भितर से नीलहरित शैवाल थी तो सी हूँ एककोशी मोनेरा वर्गर अंतर्भुक्त से निज खा निज प्रस्तुत करें। तो ये आम प्रोटेस्ट अंडर किए आस स्वभोजी हूँ डायटम जोटा कि से निज खा निजे प्रस्तुत करें। परभोजी भी परभोजी बहुत गुण आम उदाहरण देखिले जमीक आम तुम देख लु देख ल्लाज्मोडियम एम परभोजी, ओके एमोबा एम परभोजी, ओके ताले ए ऑप्शन मध्य ठीक। ताले को को आंसर ठीक है तो तीन टाक ठीक, ताले ऑप्शन बीटा ठीक। तो जो पिला माने ऑल आंसर बा ऑप्शन बी दे कंग्रेचुलेसन, तो माने एटलिस्ट तुम बुझी पार जे प्रोटीस्टा एवं मोनेरा भितर एक्जाक्टली कौन डिफरेंस अच्छी कौन सामान अच्छी जो भाई किसी पार्थक्य दर्शा पड़ो मुझ आशा कर तुम लिखिपार। तो एमती कंपेयर कर मन रख सो दैट कि पूरा क्लारिटी आसो आउ भलसे मन रही है तुम्हारा, ओके। तो बर्तमान नेक्स्ट प्रश्न को जीवा क्वेश्चन नंबर 6, मु भावुची कि पिला माने एही क्वेश्चन आंसर प्रत्येक पिला ठीक दबा दरकार। तो प्रश्न होउची एमाने प्रोटीस्टा वर्गर अंतर्भुक्त एककोशी जीव, रीड इट क्वेश्चन टाक आउ थे भलसे पढ़ एमाने कौन ना प्रोटीस्टा वर्गर अंतर्भुक्त किंतु एककोशी जीव। ताले आमे भलसे जानिचे जे जो माने प्रोटीस्टा वर्गर आसुचंती सेमाने होउछन सब एककोशी प्राणी बोली। एमानंकर चलन अंगिका को आमे कूटपाद बोली कहिबा, कौन कह चलन अंगे कूटपाद बोली कह जीवर कौन सी निर्दिष्ट आकार न था, आर निर्दिष्ट आकार न था, आर सेपटा सब चेंज हम सी एमती के बढ़ीज के छोट भी हो जो पाद गुरा बंद करदे तेल जीवटे ना कौन देखिए को मैंने आंसर टाइप करुच मुशा करुच्ची पे आर आंसर तो समस्ते ठीक देवा दरकार डेफिनेटली कारण आ विषय में बारंबार रिपीट कर जो मैंने ठीक शुणीच डेफिनेटली आंसर रईट दूसरी ए दैट इज एमिबा। तो जो मैंने आंसर एमोबा देती दैट इज द राइट एंड करेक्ट आंसर कंग्राचुलेसन,
ତୁମେମାନେ ଆଟଲିଷ୍ଟ ମନ ଦେଇକି ଶୁଣୁଛ ଯେ ଆନ୍ସର ଏ ହେଉଛି ଏମିବା। ଆଉ ଥରେ ମୁଁ କହିଦେଉଛି ଯେ ଏମାନେ ପ୍ରୋଟିଷ୍ଟା ବର୍ଗର ଏକକୋଷୀ, ଏମାନଙ୍କର କୁଟପାଦ, ଏ ଯେଉଁ ପାଦ ଦେଖୁଛ ତୁମେ ଏପଟେ ବାହାରିଛି, ଏଇଟା ସବୁ କୁଟପାଦ ବୋଲି କୁହନ୍ତି। ଏମାନଙ୍କର କୁଟପାଦ କମ୍ପ୍ରେସ ହେଇଯିବ, ବାହାରକୁ ବାହାରିଯାଏ, କମ୍ପ୍ରେସ ହେଇଯିବ, ବାହାରକୁ ବାହାରିଯାଏ। ଏ ଏମିବା ବିଷୟରେ ତୁମେମାନେ ଅଷ୍ଟମ ଶ୍ରେଣୀ ଭଲ ଭାବରେ ପଢ଼ିଛ, ଓକେ। ଯଦି ତୁମମାନଙ୍କର ମନ ନାହିଁ ତାହେଲେ ଅଷ୍ଟମ ଶ୍ରେଣୀର ବାୟୋଲୋଜିର ଯେଉଁ ଅଛି ଆମର ପ୍ରାଣୀ ଜଗତ ବୋଲି ଅଛି, ତୁମେ ସେଇଟାକୁ ଟିକେ ଯାଇକି ଆଉ ଟିକେ ପଢ଼ିପାରିବ। ସେଇଥିରେ ଏମିବା ବିଷୟରେ ଆଉ ଇଗ୍ଲିନା ବିଷୟରେ ବଢ଼ିଆ କରିକି ଆମେ ପୂର୍ବରୁ ଆମେ ଥିଲା ଅଷ୍ଟମ ଶ୍ରେଣୀରେ, ତୁମେ ସେଇଟାକୁ ପଢ଼ିପାରିବ। ତାପରେ ଆଉ ଗୋଟେ କୋଶ୍ଚିନ୍ କରିବା, କୋଶ୍ଚିନ୍ ନମ୍ବର ସେଭେନ, ଓକେ। ଦେଖ ପିଲାମାନେ, ମୁଁ ଜଷ୍ଟ ଖାଲି ତୁମକୁ ଯାହା ପଢ଼େଇଛି ତାରି ପରେ ପଚାରୁଛି ଯେ ଆରି ପରେ କ'ଣ କ'ଣ ପ୍ରଶ୍ନ ପରୀକ୍ଷାରେ ପଚରାଯାଇପାରିବ, ଆଉ ତୁମେ ଏଇ ଜିନିଷଟା କେମିତି ମନେ ରଖିବ, ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ବାୟୋଲୋଜିରେ କ'ଣ ହୁଅନ୍ତି, ପିଲାମାନେ କୁହନ୍ତି ସାର୍ ଏତେ ଜିନିଷ ମନେ ରହୁନି, ତ ମନେ ରଖିବାର ତରିକା ଆମେ ତୁମକୁ ବତାଉଛୁ ଯେ ଏଇଟାକୁ କେମିତି ମନେ ରଖିବା, ସୋ ଦ୍ୟାଟ୍ କି ସମସ୍ତଙ୍କ ପାଇଁ ବହୁତ ସାହାଯ୍ୟ କରିବ, ହେଲ୍ପ କରିବ। ତ ଏଠି ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ଉକ୍ତିଗୁଡ଼ିକ ମଧ୍ୟରୁ ଫଞ୍ଜାଇ ନିମନ୍ତେ କେଉଁ ଉକ୍ତିଟି ଠିକ୍। ତାହେଲେ ଯେଉଁ ଫଞ୍ଜାଇ ବର୍ତ୍ତମାନ ପଢ଼ିଲେ ପ୍ରୋଟିଷ୍ଠା ଅଣ୍ଡର୍ରେ, ଯେ ଫଞ୍ଜାଇ, ତ ଫଞ୍ଜାଇ ପାଇଁ କେଉଁ ଉକ୍ତିଗୁଡ଼ିକ ଠିକ୍? ତାହେଲେ ଅପ୍ସନ୍ ଏ ହେଉଛି, ଏମାନଙ୍କୁ କବକ ମଧ୍ୟ କୁହାଯାଏ। ତାହେଲେ ଅପ୍ସନ୍ ବି ହେଉଛି, ଏମାନେ ପରଭୋଜୀ ଓ ଏମାନଙ୍କୁ ମୃତପଜୀବୀ କୁହାଯାଏ। ସି ହେଉଛି, ବହୁକୋଷୀୟ ଏବଂ କୋଷ ଭିତ୍ତି ବିଶିଷ୍ଟ। ଏବଂ ଡି ହେଉଛି, ଆଲୋକଶେଷଣ କରିପାରନ୍ତି ନାହିଁ। ପିଲାମାନେ ଏଇଟା କ'ଣ ଆନ୍ସର୍ ହେବ? ଏଠି ଗୋଟେ ଆନ୍ସର୍ ହେଇପାରେ, ଅଧିକା ବି ଆନ୍ସର୍ ହେଇପାରେ, କେଉଁ କେଉଁଟା ଆନ୍ସର୍ ହେଇପାରିବ? ଦେଖିବା, ବହୁତ ପିଲା ଆନ୍ସର୍ ଦେଉଛନ୍ତି ସାର୍ ଏ, ତାପରେ ଏ ବି ଡି, ଅଲ୍, ଓକେ, ଠିକ୍ ଅଛି। ତ ଯେଉଁମାନେ ଆନ୍ସର୍ ଦେଉଛନ୍ତି, ଠିକ୍ ଅଛି, ବର୍ତ୍ତମାନ ଆଲୋଚନା କରିବା। ଦେଖ, ଫଞ୍ଜାଇକୁ ଆମେ କବକ ବୋଲି କହିବା, ଦ୍ୟାଟ୍ ଇଜ୍ ଭେରି କ୍ଲିୟର। ଯେମିତି ଛତୁ ଏକ୍ଜାମ୍ପଲ୍ ହେଉଛି କବକ, ତ ଆନ୍ସର୍ ଏ ହେଉଛି କରେକ୍ଟ, ଓକେ। ନେକ୍ସଟ ହେଉଛି, ଏମାନେ ପରଭୋଜୀ ଓ ଏମାନଙ୍କୁ ମୃତପଜୀବୀ ମଧ୍ୟ କୁହାଯାଏ। ପରଭୋଜୀମାନେ, ଏମାନେ ପ୍ରଥମେ ହେଉଛନ୍ତି କ'ଣ, ପରଭୋଜୀ। ପରଭୋଜୀମାନେ କ'ଣ, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ତ ଫଞ୍ଜାଇମାନେ କରିପାରନ୍ତି ନାହିଁ, ତ ଏମାନେ ମୃତପଜୀବୀ। ମୃତପଜୀବୀମାନେ କ'ଣ, ଏମାନେ ମୃତ ଶରୀର ଉପରେ ନିର୍ଭର କରନ୍ତି ନିଜର ଖାଦ୍ୟ ପ୍ରସ୍ତୁତି କରିବା ପାଇଁ, ତ ସେମାନଙ୍କୁ କୁହନ୍ତି ମୃତପଜୀବୀ। ଡେଫିନେସନ୍ ମନେ ରଖିବ, ମୃତପଜୀବୀ କ'ଣ, ଯେମିତି ଆମେ ତିନିଟା ଜିନିଷ ପଢ଼ିଲେ, ଗୋଟେ ହେଉଛି ସ୍ୱଭୋଜୀ, ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ଆଉ ଗୋଟେ ହେଲା ପରଭୋଜୀ, ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରନ୍ତି, ଅନ୍ୟ ଉପରେ ମାନେ ସିଏ ଜୀବନ୍ତ ହେଇପାରେ, ମୃତ ବି ହେଇପାରେ। କିନ୍ତୁ ଟିପିକାଲ ଆମେ କହୁଛେ ମୃତପଜୀବୀ, ସେ କେବଳ ମୃତ ଶରୀରକୁ ଖାଇକି ବଞ୍ଚିବ, ସେମାନଙ୍କୁ ଆମେ ମୃତପଜୀବୀ ବୋଲି କହିବା। ତ ଏମାନେ ଫଞ୍ଜାଇମାନେ ଆମର ପରଭୋଜୀ ଆଜ୍ ୱେଲ୍ ଆଜ୍ ମୃତପଜୀବୀ ମଧ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। ସି ହେଉଛି, ବହୁକୋଷୀୟ ଓ କୋଷ ଭିତ୍ତି ବିଶିଷ୍ଟ। ଏମାନଙ୍କର ବହୁ କୋଷଟା ଅଧିକ, ନମ୍ବର ଅଫ୍ କୋଷ ଅଧିକା ଅଛି ବହୁକୋଷୀୟ, ଏବଂ କୋଷ ଭିତ୍ତି ବିଶିଷ୍ଟ, ଏମାନଙ୍କର କୋଷ ଭିତ୍ତି ବି ଅଛି, ଓକେ, କୋଷ ଭିତ୍ତି ବି ଅଛି। ତାହେଲେ ଏଇଟା ସି ଅପ୍ସନ୍ ବି ହେବ, ଏମାନେ ଆଲୋକ ଶେଷଣ କରିପାରନ୍ତି ନାହିଁ। ମନେ ରଖିଥିବେ ପିଲାମାନେ, ଯେତେବେଳେ ଆମେ କହୁଛେ ସ୍ୱଭୋଜୀ, ମାନେ ଯେଉଁମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନେ ଡେଫିନେଟଲି ଆଲୋକ ଶେଷଣ କରିପାରିବେ। ମାନେ ଆମ ପୃଥିବୀ ଯେତେ ଉଦ୍ଭିଦ ଅଛନ୍ତି, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ସେମାନେ ସ୍ୱଭୋଜୀ, ତାମାନେ ଆଲୋକ ଶେଷଣ କରନ୍ତି। କିନ୍ତୁ ଯଦି ଆମେ ବି ଅପ୍ସନ୍କୁ ଦେଖିବା, ଆରେ ଏମାନେ ତ ପରଭୋଜୀ, ମୃତପଜୀବୀ, ମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ, ମୃତ ଶରୀର ଉପରେ ନିର୍ଭର କରନ୍ତି, ଡେଫିନେଟଲି ଏମାନେ ଆଲୋକ ଶେଷଣ ମଧ୍ୟ କରିପାରୁନଥିବେ। ତାହେଲେ ଅପ୍ସନ୍ ଡିଟା ମଧ୍ୟ ଠିକ୍। ତାହେଲେ ଯେଉଁ ପିଲାମାନେ ଆନ୍ସର୍ ଏ ବି ସି ଡି କିମ୍ବା ଅଲ୍ ଆନ୍ସର୍ ଦେଇଛ, କଂଗ୍ରାଚୁଲେସନ୍, ୟୁ ହାଭ୍ ଗିଭେନ୍ ଦ ପରଫେକ୍ଟ ଆନ୍ସର୍। ପରଫେକ୍ଟ ଆନ୍ସର୍ ଇନ୍ ଦ ସେନ୍ସ, ତୁମେମାନେ କ୍ଲାସ୍ଟାକୁ ଭଲରେ ଶୁଣୁଛ, ସେଇଥିପାଇଁ ଆର ଆନ୍ସର୍ ଦେଇପାରୁଛ। ଆଉ ଯେଉଁ ପିଲାମାନେ ଆନ୍ସର୍ ଦେଇ ବି ପାରୁନାହାନ୍ତି, ତ ମୁଁ ତୁମମାନଙ୍କୁ ରିକ୍ୱେଷ୍ଟ କରିବି କି ପିଲାମାନେ ଟିକେ କ୍ଲାସ୍ଟାକୁ ମନ ଦେଇକି ଶୁଣ, ନହେଲେ ତୁମକୁ ବାୟୋଲୋଜି ବୋରିଙ୍ଗ ଲାଗିବ, ଓକେ। ତ ବାୟୋଲୋଜିଟାକୁ ଆମେ କେମିତି ସିମ୍ପଲର୍ ୱେରେ ମନେ ରଖିପାରିବା, ସେଇଟା ହେଉଛି ଇମ୍ପୋର୍ଟାଣ୍ଟ ଜିନିଷ। ତ ସେଇଥିପାଇଁ ଆମେ ତାଙ୍କୁ ସିମ୍ପଲର୍ ୱେରେ ଚେଷ୍ଟା କରୁଛୁ ପଢ଼ାଇବା ପାଇଁ। ତ ଯେଉଁ ପିଲାମାନେ ଅଛନ୍ତି ଏବଂ ଯେଉଁ ଅଭିଭାବକମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମର ବର୍ତ୍ତମାନ ଲାଇଭ୍ କ୍ଲାସ୍ ଦେଖୁଛନ୍ତି, ସାର୍ ମୁଁ ଆପଣମାନଙ୍କୁ ଟିକେ ରିକ୍ୱେଷ୍ଟ କରିବି କି ବେସିକାଲି କ୍ଲାସ୍ ସରିଲା ପରେ ଆପଣ ଆମର ଯେଉଁ ଆଭେତି ଲର୍ଣ୍ଣିଂ ଆପ୍ ଅଛି, ଡେଫିନେଟ୍ ସେଠିକି ଯାଆନ୍ତୁ, ଏବଂ ସେଇଥିରେ ଆରି ପରେ ବହୁତ କୋଶ୍ଚିନ୍ ଆମେ ଧୀରେ ଧୀରେ ଆଡ଼୍ କରିଦେବୁ, ସେ ଟେଷ୍ଟକୁ ଦିଅନ୍ତୁ, ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ। ଆମେ ଭିଡ଼ିଓ ତ ଦେଖୁଛେ ବହୁତ ଜାଗାରୁ, କିନ୍ତୁ ଯେତେବେଳେ ଆସାଇନମେଣ୍ଟ କରିବା, ଆସେସମେଣ୍ଟ କରିବା, ତ ସେଇଠୁ ଆମର ଜଣାପଡ଼ିବ ଆମେ କେତେ ଜିନିଷଟା ରିଟେନସନ୍ କରୁଛେ, କେତେ ଆମ ମୁଣ୍ଡରେ ରହୁଛି, କେତେ ଜିନିଷଟା ଆମେ ବୁଝୁଛେ, ଦ୍ୟାଟ୍ ଇଜ୍ ଭେରି ଇମ୍ପୋର୍ଟାଣ୍ଟ, ଓକେ। ତ ଠିକ୍ ଅଛି ପିଲାମାନେ।